नमस्कार नमस्कार भाविले बाबूजी ताते चाहिए देखुची ताते कौठी लुचिले तू खोजुची खाली मुताते बुझी पारुथिबु बुझी पारुथिबु मुतानी जारा केते हो मुतानी जारा केते भाविले बाबूजी ताते चाहिए देखुची ताते कौठी लुचिले तू खोजुची खाली मुताते सपना देखुची ताते पाइछि आज की सती पाखरे नथिले तू भाविले बाबूजी ताते चाहिए देखुची ताते कौठी लुचिले तू खोजुची खाली मुताते सपना देखुची ताते पाइछि आज की सती पाखरे नथिले तू पागल होछि केते एथिरे बुझी पारुथिबु एथिरो जानी पारुथिबु मुतानी जारा केते मुतानी जारा केते नमस्कार नमस्कार भाविले बाबूजी ताते चाहिए देखुची ताते कौठी लुचिले तू खोजुची खाली मुताते सपना देखुची ताते पाइछि आज की सती पाखरे नथिले तू पागल होछि केते एथिरु बुझी पारुथिबु एथिरो बुझी पारुथिबु मुतानी जारा केते हो मुतानी जारा केते अबे सांग चली जाऊचु कुआडे कहबुनी मो स्त्री देखा केमिति सुंदरी ना असुंदरी भाविले बाबूजी ताते चाहिए देखुची ताते कौठी लुचिले तू खोजुची खाली मुताते सपना देखुची ताते आउटे भौणी अच्छी ना मत चुप रही हेबनी मत अनुसंधान करने को हम हाँ हाँ मत अनुसंधान करने को हम मानव अबे तुम सांगटी तू जदि मो सांग ही बाहागर को मंदिर को आसी न था अरे कौन करी कह हठात बापा देहटा खराब हो गला मेडिकल नहीं जाऊ पड़ा कहू तो 10 काम धरी उठाओ साइड आउ ताऊ एते आउ रंग देखाना आ कहलु मौसा को देख केमती अछि मौसा बहुत बढ़िया अच्छे मत कह बाहागर केमती कटला भगवान को आशीर्वाद बाहागरटा भलरे भलरे रही गला जा हो
ଭାଉଜ ଦେଖିବାକୁ ସୁନ୍ଦରୀ ନା? ଆବେ ଦେଖିଲେ ତୁ ଜାଣିବୁନି, ଡାକି ଦଉଛି। ସୁନ୍ଦରୀ ସ୍ତ୍ରୀଟେ ପାଇଛି ବୋଧେ, ନହେଲେ ଏତେ ଖୁସି ହଉନଥାନ୍ତା କି ହସ ହଉନଥାନ୍ତା। ଭଗବାନ ମାନବଟାକୁ ସବୁବେଳେ ଏମିତି ଖୁସିରେ ରଖ, ସବୁବେଳେ ହସୁଥାଉ ସିଏ। ମୋ ସେଫାଳି ପାଉଁଜି ପିନ୍ଧିଲେ ଠିକ୍ ଏମିତି ରୁଣୁ ଝୁଣେଇ ବାଜେ। ମୁଁ କହେ ସବୁବେଳେ ତମେ ଏମିତି ପାଉଁଜି ପିନ୍ଧି ମୋ ଚାରିପଟେ ବୁଲୁଥାଅ, ଆଉ ତମ ପାଉଁଜି ଶବ୍ଦଟା ମୁଁ ଶୁଣୁଥାଏ। নমস্কার। নমস্কার। ভাবিলে বাবুজি তাতে চাইলে দেখুছি তাতে কোউঠি লুচিলে তু খোঁজুছি খালি মু তাতে স্বপ্ন দেখুছি তাতে, পাইছি আজকে সাথে, পাখরে নথিলে তু, পাগল হଉଛି কেতে। এইଥିରୁ ବୁଝି ପାରୁଥିବୁ ଏଥିରୁ ବୁଝି ପାରୁଥିବ, ମୁଁ ତ ନିଜାର କେତେ ହୋ ମୁଁ ତ ନିଜାର କେତେ ଆସୁ ତମେ ଏଠି। ବଞ୍ଚିଛି, ଏଯାଏ ମରିନି, ହେଲେ ବିଶ୍ୱାସ ରଖ ତମ ରାସ୍ତାରେ ମୁଁ କେବେ ବି ଘଣ୍ଟା ହେବିନି, କେବେ ବି ମାନବକୁ କହିବିନି ତମେ ତାକୁ ବାହା ଆଗରୁ ମତେ ବାହା ହେଇଥିଲ, ମୋ ଛୁଆର ବାହା ହେଇଥିଲ। ସେପାଳି ତମ ଏଇଟା ମତେ ଭୁଲି ଯାଇଥିବ କି ନାଇଁ ମୁଁ ଜାଣିନି, କିନ୍ତୁ ମୁଁ ତମ କଥା ପ୍ରତି ମୁହୂର୍ତ୍ତରେ ଭାବୁଥିବି କେମିତି ଥିବ, କୋଉଠି ଥିବ, କିଏ ତମର ସାହାରା ହବ। ଯାହା ହଉ ତମେ କୋଳ ପାଇଗଲ, ମୁଁ ଏଥର ଶାନ୍ତିରେ ମରିପାରିବି। ସେପାଳି ହେଲେ ଗୋଟାଏ କଥା ସେପାଳି, କୁହ। ଯଦି ଯଦି ମୁଁ କେବେ ମରିଯାଏ, ଆସୁ। ମୋ ଶବ ପାଖକୁ ଆସ କି ନ ଆସ, ଯୋଉଠି ଥାଅ ରୋଜ ଉଠିବା ନିଶ୍ଚୟ କରେଇବ, ନିଶ୍ଚୟ। ହେଲେ ସେପାଳି ମୋ ପୁଅଟାକୁ ତମେ କୋଉଠି ଛାଡ଼ିଲ? ତା ବାପାକୁ ଛାଡ଼ି ଦେଇଥିଲା, ତା ମା ତାକୁ ଛାଡ଼ି ଚାଲି ଆସିଲା। ଏ ସେପାଳି ହେ ମୋ ପୁଅର ଠିକଣା ଦିଅ, ମୁଁ ତାକୁ ମୋ ପାଖକୁ ଦେଇ ଆସିବି। ଦିଅ ମୋ ପୁଅର ଠିକଣାଟା ଦିଅ। ସେ ଯୋଉଠି ଅଛି ଭଲରେ ଅଛି, ତା ଠିକଣା ଖୋଜିବା ତମର ଦରକାର ନାହିଁ, କାହିଁକି ନା ସେ ତମ ପାଖକୁ ଗଲେ ମୋ ପାଇଁ ଭବିଷ୍ୟତରେ କଣ୍ଟା ହବ। ନାଇଁ ସେପାଳି, ତା ମାର ପରିଚୟ ପଚାରିବ। ଆରେ ନାଇଁ, ସେ ଯେତେ ତା ମା ପରିଚୟ ପଚାରିଲେ ବି ତାକୁ ମୁଁ ଏଣୁତରିକୁ ଭୁଲେଇ ଦେବି। ଏ ସେପାଳି ଦିଅ, ଦିଅ ମୋ ପୁଅ ଠିକଣାଟା ଦିଅ। ଆରେ ବାବା, ଏତେ କଥାରୁ କଣ ମିଳିବ? ତମକୁ ଥରେ କହିଛି ନା ସେ ତମ ପାଖରେ ରହିଲେ ମୋ ପାଇଁ କଣ୍ଟା ହବ ବୋଲି। ତମେ ଏତେ ସ୍ୱାର୍ଥପର ସେପାଳି, ତମ ଖୁସି ପାଇଁ ଦିଦିଟା ଜୀବନ ତମେ ରାସ୍ତା ଉପରେ। କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି? ସୁନ୍ଦରୀ ନା ଅସୁନ୍ଦରୀ? ଭାବିଲେ ଭାବୁଛି ତାତେ ଚାହିଁଲେ ଦେଖୁଛି ତାତେ କୋଉଠି ଲୁଚିଲେ ତୁ ଖୋଜୁଛି ଖାଲି ମୁଁ ତାତେ স্বপ্ন দেখুছি তাতে, পাইছি আজকে সাথে, পাখরে নথিলে তু, পাগল হଉଛି কেতে। ହେଇଥିରୁ ବୁଝି ପାରୁଥିବୁ ଏଥିରୁ ବୁଝି ପାରୁଥିବ, ମୁଁ ତ ନିଜର କେତେ ମୁଁ ତ ନିଜର କେତେ ତୋ ସ୍ତ୍ରୀ ଦେଖିବାକୁ ଖୁବ ସୁନ୍ଦର, ହଁ ଆବେ ଚଏସ୍ କାହାର? ଠିକ ମୋ ସ୍ତ୍ରୀ ପରି। ମାନବ, ମୋ ବାହାଘର ପରେ ତୁ ମୋ ଘରକୁ ଯାଇଥିଲୁ, ତୋ ଭାଉଜ ପାଇଁ ଏ ଗୀତା ଉପହାରଟା ନେଇଥିଲି। ତୋ ଭାଉଜ ତ ଏବେ ମୋ ପାଖକୁ ଆଉ ଫେରିବନି ନା, କିନ୍ତୁ ଏ ଗୀତାଟା ରହିଲେ ତା କଥା ବହୁତ ବୋଧେ ପଡ଼ିବ ରେ, ମୋତେ ବହୁତ କଷ୍ଟ ଲାଗିବ। ତେଣୁ ତୋ ଭାଉଜ ପାଇଁ ନେଇଥିବା ଗୀତାଟା ମୁଁ ଭାଉଜଙ୍କୁ ଦେଇଯାଉଛି।
भाउज तमे गीता को छुई कुह सब बेले सदाचारिणी हेई रहिबो नियो भाउज ए गीता नियो जहा को सांग तू तो स्त्री को छाड़ी देलु तो जगह मुथिले से भली स्त्री लोक तंटी ची विशेष अरे कर भाई तू जहा को सांग तो स्त्रीटा चरित्रवती झील नुह जदि चरित्रवती झी होता से कौन स्वामी को छाड़ी चली अरे जाए नहीं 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 से भली झीर अपमृत्यु हो जावा दरकार नहीं। न को बाईजी कुटी छाड़ी अरे देवा नहीं नहीं सांग मो स्त्री को सेमती अशुभ कथा कह रे से जोड़ी थाऊ भलरे थाऊ खुशी थाऊ शांति थाऊ सांग मो बाहागर पर मो स्त्री को सुना चुड़ी दीपट दे बोली कथा देइथिली रे बहुत मेहनत करछि रे सांग बहुत मेहनत कर सुना चुड़ी दीपट ता भाई तैयारी करछि जो भाई चूड़ी दीपट आनचु तू अब पिंधे देले असुविधा कोन अरे अरे बेकार पिंधा है। सो पिंधा ভাবিলে বাবুজি তাতে চাইলে দেখুছি তাতে কোটি লুচলে তু খোঁজুছি খালি তাতে सपना देखुची तते पाइछि आजि की सते पाखरे नथिले तू पागल होची केते ଏଥିରେ ବୁଝି ପାରୁଥିବୁ ଏଥିରୁ ଜାଣି ପାରୁଥିବୁ ମୁଁ ତନେ ଯାରା କେତେ ମୁଁ ତନେ ଯାରା କେତେ मो सेफाली मते बहुत भल पाए मो स्त्री भी मते बहुत भल पाउथिला एते भल पाउथिला जे गोटे ग्लास पानी को आबे अधा अधा करी पिउथि खंडे रोटी को କୋଠି ଲୁଚିଲେ ତୁ ଖୋଜୁଛି ଖାଲି ମୁଁ ତତେ सपना देखुची तते पाइछि आजि की सते पाखरे नथिले तू पागल होची केते ଏଥିରୁ ବୁଝି ପାରୁଥିବୁ ଏଥିରୁ ବୁଝି ପାରୁଥିବୁ ମୁଁ ତନେ ଯାରା କେତେ ହୋ ମୁଁ ତନେ ଯାରା କେତେ ଆସୁ ତମେ ଏଠି ବଞ୍ଚିଛି ଏଯାଏ ମରିନି ହେଲେ ବିଶ୍ୱାସ ରଖ ତମ ରାସ୍ତାରେ ମୁଁ କେବେ ବି କଣ୍ଟା ହେବିନି କେବେ ବି ମାନବକୁ କହିବିନି ତମେ ତାକୁ ବାହା ବାହାଘରୁ ମତେ ବାହା ହେଇଥିଲ ମୋ ଛୁଆର ବାହା ହେଇଥିଲ ସେପାଳି ତମ ଏତେ ମତେ ଭୁଲି ଯାଇଥିବ କି ନାଇଁ ମୁଁ ଜାଣିନି କିନ୍ତୁ ମୁଁ ତମ କଥା ପ୍ରତି ମୁହୂର୍ତ୍ତରେ ଭାବୁଥିବି କେମିତି ଥିବ କୋଉଠି ଥିବ କିଏ ତମର ସାହାରା ହବ ଯାହା ହଉ ତମେ କୋଳ ପାଇଗଲ ମୁଁ ଏଥର ଶାନ୍ତିରେ ମରିପାରିବି ସେପାଳି ହେଲେ ଗୋଟାଏ କଥା ସେପାଳି କୁହ ଯଦି ଯଦି ମୁଁ କେବେ ମରିଯାଏ ଆସୁ ମୋ ଶବ ପାଖକୁ ଆସ କି ନ ଆସ ଯୋଉଠି ଥାଅ ରୋଜ ଉଠିବା ନିଶ୍ଚୟ କରେଇବ ନିଶ୍ଚୟ ହେଲେ ସେପାଳି ମୋ ପୁଅଟାକୁ ତମେ କୋଉଠି ଛାଡ଼ିଲ ତା ବାପାକୁ ଛାଡ଼ି ଦେଇଥିଲା ତା ମା ତାକୁ ଛାଡ଼ି ଚାଲି ଆସିଲା ଏ ସେପାଳି ହେ ମୋ ପୁଅର ଠିକଣା ଦିଅ ମୁଁ ତାକୁ ମୋ ପାଖକୁ ନେଇ ଆସିବି ଦିଅ ମୋ ପୁଅ ଠିକଣାଟା ଦିଅ ସେ ଯୋଉଠି ଅଛି ଭଲରେ ଅଛି ତା ଠିକଣା ଖୋଜିବା ତମର ଦରକାର ନାହିଁ କାହିଁକି ନା ସେ ତମ ପାଖକୁ ଗଲେ ମୋ ପାଇଁ ଭବିଷ୍ୟତରେ କଣ୍ଟା ହବ ନାଇଁ ସେପାଳି ତା ମାର ପରିଚୟ ପଚାରିବ ଆରେ ନାଇଁ ସେ ଯେତେ ତା ମା ପରିଚୟ ପଚାରିଲେ ବି ତାକୁ ମୁଁ ଏଣୁତରୁ କହି ଭୁଲେଇ ଦେବି ଏ ସେପାଳି ଦିଅ ଦିଅ ମୋ ପୁଅ ଠିକଣାଟା ଦିଅ ଆରେ ବାବା ଏତେ କଥା କଣ ମିଳିବ ତମକୁ ଥରେ କହିଛି ନା ସେ ତମ ପାଖରେ ରହିଲେ ମୋ ପାଇଁ କଣ୍ଟା ହବ ବୋଲି ତମେ ଏତେ ସ୍ୱାର୍ଥପର ସେପାଳି ତମ ଖୁସି ପାଇଁ ଦିଦିଟା ଜୀବନ चली जाऊँ कुआड़े कहबुनि मो स्त्री देखा केमिति सुंदरी ना असुंदरी ଭାବିଲେ ଭାବୁଛି
ଲୁଚିଲେ ତୁ ଖୋଜୁଛି ଖାଲି ମୁଁ ତତେ ସପନ ଦେଖୁଛି ତତେ ପାଇଛି ଆଜି କି ସତେ ପାଖରେ ନଥିଲେ ତୁ ପାଗଳ ହଉଛି କେତେ ହେଇଥିରେ ବୁଝି ପାରୁଥିବୁ ଏଥିରୁ ବୁଝି ପାରୁଥିବୁ ମୁଁ ତ ନିଜର କେତେ ମୁଁ ତ ନିଜର କେତେ तो स्त्री देखा खूब सुंदर ହଁ ଆବେ ଚଏସ୍ କାହାର ठीक मो स्त्री परी मानव मो बाहागर पर तुम घर को जाइल तो भाउज ये गीता उपहारटा नहीं तो भाउज तेरे मो पाक फेरबन ना कि ये गीताटा रही कथा बहुत बोधे पड़े रे मत बहुत कष्ट लगे तेणु तू भाउज नहीं गीताटा मु भाउज को दे जाऊँ भाउज तमें गीता को छुई कह सब बेले सदाचारिणी हो नियो भाउज ए गीता नियो ଯାହା କହ ସାଙ୍ଗ ତୁ ତୋ ସ୍ତ୍ରୀକୁ ଛାଡ଼ିଦେଲୁ ତୋ ଜାଗାରେ ମୁଁ ଥିଲେ ସେଭଳି ସ୍ତ୍ରୀ ଲୋକର ତଣ୍ଟିଚି ବିଶେଷ କରି ତୁ ଯାହା କହ ସାଙ୍ଗ ତୋ ସ୍ତ୍ରୀଟା ଚରିତ୍ରବତୀ ଝିଅ ନୁହଁ ଯଦି ଚରିତ୍ରବତୀ ଝିଅ ହେଇଥାନ୍ତା ସେ କଣ ତା ସ୍ୱାମୀକୁ ଛାଡ଼ି ଚାଲି अरे ଯାଇ नहीं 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 ସେଭଳି ଝିଅର ଅପମୃତ୍ୟୁ ହେଇଯିବା ଦରକାର ନାଇଁ। ନହେଲେ ତାକୁ ନେଇ କୋଉ ବାଇଜି କୁଟିଏ ଛାଡ଼ିଦେବା अरे ଉଚିତ। नहीं नहीं हे साग मो स्त्री को सेमती अशुभ कथा कहना रे से जोड़ी थाऊ भलरे थाऊ खुशी थाऊ शांति थाऊ सांग मो बाहागर पर मो स्त्री को सुना चूड़ी दीपट दे बोली कथा देइथिली रे बहुत मेहनत करछि रे साग बहुत मेहनत कर सुना चूड़ी दीपट ता भाई तैयारी करछि जो ପାଇଁ ଚୁଡ଼ି ଦୀପଟା ଆଣିଛୁ ତୁ ଆଉ ପିନ୍ଧେଇ ଦେଲେ ଅସୁବିଧା କଣ ବେକାରେ ଆରେ ପିନ୍ଧା ଆସୁ ପିନ୍ଧା